ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସରିଲା, କ'ଣ କେମିତି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା? ଖୁବ୍ ବଢ଼ିଆ କରାଯାଇଥିଲା। ପ୍ରଥମେ ଆଗ ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେବି ସେବାୟତମାନଙ୍କୁ, ଠିକ୍ ସରେ ସେମାନେ ନୀତି ସମ୍ପନ୍ନ କରିଛନ୍ତି ଏବଂ ଠିକ୍ 8ଟା ବେଳେ ପ୍ରଥମେ ସୁଦର୍ଶନ ଚାଲିଲେ ଫଣ୍ଡରେ, ତାପରେ ବାହାରିଲେ ସୁଭଦ୍ରା, ପରେ ବାହାରିଲେ ଜଗନ୍ନାଥ, ରଥରାଶି ବସିଲେ ସମୟ ପୂଜା କରିବା ପାଇଁ, ତାପରେ ପୁରୀ ରଜା ସୁନ୍ଦର ଭାବେ ଆସି ଛେରା ପହଁରା କଲେ, ତାପରେ ଘୋଡ଼ା ବନ୍ଧା ହେଲା। ଠିକ୍ 3ଟା ବାଜିବା 15 ମିନିଟ୍, 4ଟା ବାଜିବା 15 ମିନିଟ୍ ରଥ ବିଡ଼ା ହେଲା। ବଡ଼ ରଥ ଆଗ ଚାଲିଲେ ବଳରାମ, ତାପରେ ମା ସୁଭଦ୍ରାଙ୍କ ରଥ ଚାଲିଲା, ତାପରେ ଜଗନ୍ନାଥଙ୍କ ରଥ ଚାଲିଲା। ରଥ ଭିଡ଼ି ସାରି ମୁଁ ଦେଖିଲି ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ, ସବୁ ମନ୍ତ୍ରୀ, ଆମ ଶରତ ପଟ୍ଟନାୟକ, PCC ସଭାପତି ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ, ସବୁ MLA ମାନେ, ଭୁବନେଶ୍ୱର ମେୟର, ଅନ୍ୟାନ୍ୟ ପୁରୀର ସଭାପତି, ସମସ୍ତେ ଏକାଠି MP ମାନେ, ଯାତ୍ରାଟା ଯେମିତି ସବୁ ଦଳର, ସବୁ ଲୋକର, ସବୁ ଧର୍ମର, ସମସ୍ତେ ଆମେ ରଥ ଭିଡ଼ୁଥାଉ ଆନନ୍ଦ ଉଲ୍ଲାସରେ। ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲମାନ, ଜୈନ ସବୁ ଏକାଠି ରଥ ଭିଡ଼ୁଥାଉ। ମୁଁ ଦେଖୁଥେ ଫରେନର୍ ଭିଡ଼ୁଥାନ୍ତି ଆନନ୍ଦ ଉଲ୍ଲାସରେ, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟ, ସମସ୍ତେ ଭିଡ଼ୁଥାନ୍ତି, ଆମେ ଭିଡ଼ୁଥାଉ। ଶରତ ପଟ୍ଟନାୟକ, ମୁଁ, ପ୍ରସାଦ ହରିଚନ୍ଦନ, ଆମର ରାଜା ସ୍ୱାଇଁ ମନ୍ତ୍ରୀ, ଆମର ସପ୍ଲାଇ ମନ୍ତ୍ରୀ ଅତନୁ, ପ୍ରାୟ ମୁଁ ଦେଖିଲି ପଞ୍ଚାୟତରାଜ ମନ୍ତ୍ରୀ, ସବୁ ମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟର, ଆମର ଇଏ ମାରାଣ୍ଡି, ସମସ୍ତେ ଏକାଠି ହେଇ ରଥ ଭିଡ଼ୁଥାଉ ଆନନ୍ଦ ଉଲ୍ଲାସରେ ରହି ଯାତ୍ରା କେମିତି ଶାନ୍ତିରେ ହବ ସୁପରଭିଜନ କରୁଥାନ୍ତି। ସମସ୍ତେ ଲାଗି ପଡ଼ିଥାନ୍ତି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ସମସ୍ତେ ଆମେ ଭାରତବର୍ଷ ସବୁ ଜାତିର ଲୋକ, ସବୁ ଧର୍ମ ଲୋକ ଏକାଠି ଭିଡ଼ୁଥାଉ। ଖୁବ୍ ବଢ଼ିଆ ହେଇଛି। ନାଇଁ ନାଇଁ, ଯାହା ଅଛି ସେଇଆକୁ ମାନିକି ଚାଲନ୍ତୁ। ସ୍ୱୟଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚିନ୍ତା କଲେ ମୁଁ ପଦାକୁ ଯିବି। ଖ୍ରୀଷ୍ଟିଆନ ଯେତେ ଅଛନ୍ତି ୟୁରୋପ କଣ୍ଟ୍ରି, ମୁସଲମାନ, ଆରବ କଣ୍ଟ୍ରି, ଆଫ୍ରିକା କଣ୍ଟ୍ରି, ସମସ୍ତଙ୍କୁ ଦେଖା କରିବି, ସମସ୍ତେ ମୋତେ ପୂଜା କରିବେ, ସମସ୍ତଙ୍କୁ ମୁଁ ଆଶୀର୍ବାଦ ଦେବି। ତେଣୁ ବର୍ଷକେ ଥରେ ହଉ, କାହିଁ ବର୍ଷକେ, ବହେଡ଼ା ବାହୁଡ଼ା ପର୍ଯ୍ୟନ୍ତ ବାହାରେ ଦର୍ଶନ ଦେବେ ଆମର ଜଗତର ନାଥ ଜଗନ୍ନାଥ, ସୁନ୍ଦର ଭାବେ ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି 2024 ପାଇଁ, ଯଦି ମହାବିପଦ ନ ପଡ଼ୁ, ୟୁକ୍ରେନ ଏବଂ ରଷିଆ ଯୁଦ୍ଧ ବନ୍ଦ ହଉ, ବନ୍ୟା ବନ୍ଦ କରିଦିଅ, ଏ ଖରା ଯାହା କଳ୍ପଲ କଲ, ପ୍ରଭୁ ଖାତିର ନାହିଁ କଲ ଖରାକୁ, ଆପଣ ଖରା କରିଥିଲେ, ଆପଣ ରଥ ଭିଡ଼ୁଥିଲୁ, ଜନସାଧାରଣ ଆମେ ଜନସମୁଦ୍ର ଭିଡ଼ୁଥିଲେ, ସେ ଖରାକୁ ଖାତିର ନ କରି ସୁନ୍ଦର ଭାବେ ରଥ ଟଣା ହେଇଛି। ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀ, ପୁରୀବାସୀ, ଭୁବନେଶ୍ୱରବାସୀ, ସେବାୟତ, ପୋଲିସ କର୍ମଚାରୀ, ଆଡ଼ମିନିଷ୍ଟ୍ରେସନ, ସମ୍ଭ ମନ୍ତ୍ରୀମଣ୍ଡଳ, ଆମ ବିରୋଧୀ ଦଳ, କଂଗ୍ରେସ ଦଳ, BJP ଦଳ, ସମସ୍ତେ ମିଶିକିରି ରଥଯାତ୍ରା ଉଚ୍ଚକୋଟି ରହିଛି।